खबर आज स्वागत प्रियंका। प्रथम देखा हेडलाइन फेल मारी मनरेगा योजना। श्रमिक मैंने मनरेगा कम कर बेले कि असाधु ठिकादार गुंडाराज कर रास्ता कम बंद कर अभियोग। बीजेपी युव मोर्चा पक्ष क्रांति दिवस पालित। भद्रक जिले में संबोधित हेले तीन जन स्वाधीनता संग्रामी। निशा जहार समाज सेवा आउ पेशा अध्यक्षता। चिन्हट हेले 58 संख्य 900 को टपिला। आसिबा संपूर्ण खबर को। काम कले हेले पाउना नाही। दीर्घ 6 मास परे भी मिलिनी श्रमिकक पारिश्रमिक। एमिति देखिबा को मिलिछि नुआपडा जिला बडेन ब्लॉक रा खैरा पंचायत रा खैरा गाँव रे। एही कार्य मूर्तिका संरक्षण तथा प्रकल्प निर्देशक जल विभाजिका पक्षर कार्य होता। 12 फेब्रुआरी 2020 मो पोखरी तरफ 448,512 टंकार काम हेला। 6 मास पर भी मिलनी पारिश्रमिक। सरकार महामारी कोरोना डर रे बहु योजनार काम जोगाई देथिबा बेले 150 जन आशाबांधी जॉब कार्ड धारी माने मुंड झाला तुंडे मारी काम करथिले केवल पेट पाटना पाई। हेले काहेकि विभागीय अधिकारी को जणाइबारु तुमे जहा करिवार अछि कर बोली कहुछंती जानी सुनिछु ता सह हैरान करुछंती काहेकि। हेले सेही श्रमिक मानकु आज हताधर करा जाइछि काहेकि। सेतिपय नुआपडा जिल्लार दलित अधिकारी मंचर सभापति कमल चरण तांडी निर्देश क्रमे 5 दिन भितर जदि श्रमिक मानकु यथाशीघ्र पाउना न दियंती जिलापालंक पाखरे गणधारणा देबु बोली आज चेतावनी दैछंती। नुआपडा जिलारु निराकार मेहरंक रिपोर्ट कुसुम टीवी। नुआपडा जिला बडेन ब्लॉक कमारखल ग्रामरे मनरेगा योजनारे श्रमिक माने रास्ता काम करथिबा बेले किछि असाधु व्यक्ति निजे काम हातेबा पई जोर जबरदस्त रास्ता काम बंद करि देथिबा अभियोग होईछि। सूचना अनुसार बडेन ब्लॉक कमारखुंटी गाँरु कमारखल गाँव को जीवा पई रास्ता घाटर सुविधा नथिबार खबर विभिन्न गणमाध्यम रे प्रकाश पाइथिला। परे जिला तथा ब्लॉक प्रशासन एहार तदंत करी उक्त रास्ता काम पई 990,000 टंका मंजूरी करथिले। परे विभागीय जंत्री गाँव को आसी एक तदारख कमिटी गठन करी काम करिबा को गाँ लोकंकु निर्देश दैथिले। जंत्री निर्देश अनुसार गाँव श्रमिक मैंने रास्ता काम करुवा बेले किसी असाधु ठिकादार कार्यस्थल को पहुंची मनरेगा काम को मेसीन साम करमाल उद्देश्य रखी श्रमिक मान गंडगोल कर रास्ता काम को बंद कर दे। एपरिक किसी महिला श्रमिक को टणा अटरा कर परे ग्रामवासी ए बाबदरे बडेन पुलिस को अवगत कराइले। बडेन पुलिस घटनास्थल में पहुंची उभय को बुझासुझा करने को प्रयास कर गोटे पटे गाँर काम को गाँ श्रमिक मैंने लॉकडाउन समय निज पर प्रतिपोषण कर आशा बांधि बेले असाधु ठिकादार मैंने हस्तक्षेप न करूँ बोली ग्रामवासी प्रशासन पाखे दावी करपरपक्ष बाबदरी स्थानीय सरपंच को पचार उक्त काम कि भूल बुझाणा होइथिबारु ताहा समाधान न होबा पर्यंत काम को बंद कर सूचना देछंती। लॉकडाउन समय रे कोनसी कामधंदा मिलि नथिबारु कमारखुंटी ग्रामवासी उक्त काम को निज ग्रामर श्रमिक माने करिवो बोले कहिथिबा बेले किछि दुर्गत माननक पई सरपंच काम को बंद कर देथिबा हास्यास्पद कथा। तुरंत प्रशासन एथिरे हस्तक्षेप करी श्रमिक माननक काम जगाई देबा जरूरी हो पड़िछि। विशेषकर लॉकडाउन समय रे प्रवासी श्रमिक मानक सरकार मनरेगा योजन विभिन्न प्रकार काम जोगाई देउछंती। हेले किछि असाधु व्यक्ति विशेष मानक पई श्रमिक माने केतेबेले काम पाउनथुबा बेले केतेबेले काम करि पारिश्रमिक पई हैरान हेउथिबा देखिबाकु मिलिछि। एपरि स्थले कमारखुंटीर श्रमिक मानकु केबे काम मिलुछि ताहा उपरे समस्तंक नजर। नुआपडा जिल्लार निराकार मेहरंक रिपोर्ट कुसुम टीवी। जोन माघर बिजली कुमारगुंठारु कुमारखोल काम होता ए काम मसे बंद रहा काम अलग लोक मैंने किचाट ना अलग लोक मैंने काम कार्य किचाट ना स्थगित कर झमला हो झमला बंद कर विदेशी शासन विरुद्ध जागृति आनी स्वतंत्रता संग्राम अगस्त क्रांतिर स्मरण दिवस अवसर बीजेपी युव मोर्चा
ଭଦ୍ରକ ଜିଲ୍ଲା ସଭାପତି ସୁରେଶ ସାମଲଙ୍କ ଆହ୍ୱାନ କ୍ରମେ ଡାହାଣୀ ଗଡ଼ିଆଠାରେ ଅବହେଳିତ ଭାବେ ଥିବା ମହାନ ସଂଗ୍ରାମୀ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିକୁ ସଫା କରି ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ଅବସରରେ ଦେଶକୁ ସ୍ୱାଧୀନ କରିବା ପାଇଁ ଜୀବନକୁ ବଳି ପକାଇଥିବା ଭଦ୍ରକ ଜିଲ୍ଲାର ମହାନ ସଂଗ୍ରାମୀମାନଙ୍କ ସ୍ମୃତିଚାରଣ କରାଯାଇଥିଲା। ବିଜେପି ରାଜ୍ୟ ସମ୍ପାଦକ ତଥା ଭଦ୍ରକ ଲୋକସଭା ନେତା ଅଭିମନ୍ୟୁ ସେଠୀ, ଭଣ୍ଡାରୀ ପୋଖରୀ ନେତା ତଥା ପୂର୍ବତନ ଜିଲ୍ଲା ସଭାପତି ବଦ୍ରି ନାରାୟଣ ଧଳ, ଶଶିକାନ୍ତ ବିଶ୍ୱାଳ, ଭଗବାନ ପଣ୍ଡା, ଚନ୍ଦ୍ରମୋହନ ମହାପାତ୍ର, ବିକାଶ ପାଡ଼ି, ବିକାଶ ଶ୍ରେଷ୍ଠା, ଦୁର୍ଗା ନାୟକ, ସରୋଜ ରାଉତ, ସୁରଜ ସେଠୀ, ସୁରେଶ ରାଉତ, ଅମ୍ବିକା ଦାସ, ତପନ ମହାନ୍ତି, ମହମ୍ମଦ ଅଲ୍ଲୀ ସବର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଓଡ଼ିଶାରୁ 10 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମ୍ବୋଧିତ କରିଥିବାରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରାଗଲା। ଭଦ୍ରକରୁ ସରୋଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିବା ସ୍ୱାଧୀନତା ସଂଗ୍ରାମୀକୁ ମହାମହିମ ରାଷ୍ଟ୍ରପତିଙ୍କ ପକ୍ଷରୁ ସ୍ୱତନ୍ତ୍ରତା ସୈନିକ ସମ୍ମାନ ଯୋଜନାରେ ଜିଲ୍ଲା ପ୍ରଶାସନ ଦ୍ୱାରା ସମ୍ବୋଧିତ କରାଯାଇଛି। ସମଗ୍ର ରାଜ୍ୟରୁ 10 ଜଣ ସ୍ୱାଧୀନତା ସଂଗ୍ରାମୀ ସମ୍ବୋଧିତ ହୋଇଥିବା ବେଳେ ଭଦ୍ରକ ଜିଲ୍ଲାରୁ 3 ଜଣ ସ୍ୱାଧୀନତା ସଂଗ୍ରାମୀ ଧାମନଗର ବ୍ଲକ ଶିବପୁର ଗ୍ରାମର ବ୍ରଜକିଶୋର ରାଉତ, ସୂର୍ଯ୍ୟପୁର ଗ୍ରାମର ରାମହରି ଗୋସ୍ୱାମୀ ଏବଂ ଗୌରୀ ଶ୍ୟାମ ଗୋସ୍ୱାମୀଙ୍କୁ ସମ୍ବୋଧିତ କରାଯାଇଛି। ସମଗ୍ର ରାଜ୍ୟ କୋଭିଡ୍ ଆଇନର କଟକଣାରେ ରହିଥିବାରୁ ଉକ୍ତ ସମ୍ମାନ ପ୍ରଦାନ ଉତ୍ସବକୁ ବାତିଲ କରାଯାଇ ସେମାନଙ୍କୁ ନିଜ ଜନ୍ମସ୍ଥାନ ବାସଗୃହରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ, ଅତିରିକ୍ତ ଜିଲ୍ଲାପାଳ ଶ୍ୟାମଭକ୍ତ ମିଶ୍ର, ଧାମନଗର ବିଡ଼ିଓ ଦୁର୍ଗା ମୁର୍ମୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୋଲକ ଚନ୍ଦ୍ର ବେହେରା ସୂର୍ଯ୍ୟପୁର ଗ୍ରାମକୁ ଯାଇ ରାମହରି ଗୋସ୍ୱାମୀ ଓ ଗୌରୀ ଶ୍ୟାମ ଗୋସ୍ୱାମୀଙ୍କୁ ସମ୍ବୋଧିତ କରିଥିବା ବେଳେ ବିଡ଼ିଓ ଶ୍ରୀ ମୁର୍ମୁ ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବେହେରା ଶିବପୁର ଗ୍ରାମକୁ ଯାଇ ସଂଗ୍ରାମୀ ଶ୍ରୀ ରାଉତଙ୍କୁ ସମ୍ବୋଧିତ କରିଥିଲେ। ଭଦ୍ରକରୁ ସରୋଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ନିଶା ସମାଜସେବା ଆଉ ପେଶା ଅଧ୍ୟକ୍ଷତା, ଏହିପରି ଏକ ମହାନ ବ୍ୟକ୍ତିକୁ ଦେଖିବାକୁ ମିଳୁଛି ବାରିକପୁର ନିକଟରେ ସୁଦେଶ କୁମାର ପରିଡ଼ାଙ୍କୁ। ଆଜି ସକାଳେ ବାରିକପୁର ନିକଟରେ ଥିବା ଗୁଣପୁର ଗ୍ରାମରେ ରହୁଥିବା ଆଦିବାସୀ ସାହିରେ ରାସନ ସାମଗ୍ରୀ ସହ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରିବାକୁ ଦେଖିବାକୁ ମିଳିଛି। ସେ ସ୍ୱାମୀ ବିବେକାନନ୍ଦ ମାର୍ଗ ଅନୁକରଣ କରି ମାନବ ସେବା ହିଁ ମାଧବ ସେବା ବୋଲି ମତ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେହେତୁ ସେ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ତେଣୁ ଗରିବଙ୍କୁ ସେ ଭଲ ଭାବେ ଜାଣନ୍ତି। ଏହି ସେବା ସେ ପ୍ରଥମେ ପ୍ରବାସୀ ଓଡ଼ିଆଙ୍କ ପାଖରେ ପହଞ୍ଚି ଶୁଖିଲା ଖାଦ୍ୟ ବଣ୍ଟନ କରୁଥିଲେ, ଏବେ ବିଭିନ୍ନ ଆଦିବାସୀ ସାହିରେ ରାସନ ସାମଗ୍ରୀ ବଣ୍ଟନ ସହ ମାସ୍କ ଏବଂ ସାନିଟାଇଜର ଦେବା ସହ କରୋନା ମହାମାରୀ ଉପରେ ଲୋକଙ୍କୁ ଏକ ସତର୍କ ବାର୍ତ୍ତା ପ୍ରଦାନ କରିଛନ୍ତି। ତାଙ୍କର ଏହି ସେବାକୁ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟିଛି। ଏହି ସେବାକୁ ସେ ଆଗକୁ ଜାରି ରଖିବେ ବୋଲି ମତ ପ୍ରକାଶ କରିଛନ୍ତି। ତେବେ ଏହି ସେବା କରିବା ପ୍ରେରଣା ସେ ତାଙ୍କ ଜେଜେବାପାଙ୍କ ପାଖରୁ ପାଇଛନ୍ତି ବୋଲି କହିଛନ୍ତି। ମୋ ନାଁ ସୁଦେଶ କୁମାର ପରିଡ଼ା, ଘର ବାରିକପୁର ଭଦ୍ରକ। ଗୋଟେ ସମାଜ ସେବା ପାଇଁ, ଏ ସମାଜ ସେବା ନାମକ ରୋଗ କେବେଠାରୁ ମୋତେ ହେଇଛି ସେଇଟା ଜାଣିନି, କିନ୍ତୁ ଏ ରୋଗ ହେଇଛି ଆଉ ଏ ରୋଗ କେବେ ମୁଁ ଚାହୁଁନି ଛାଡ଼ିବାକୁ। ପ୍ରଥମ କଥା, ସେବା ଗ୍ରୁପ୍ ଆମର ଗୋଟେ ଅଛି, ଯେଉଁ ଗ୍ରୁପ୍ରେ ମୁଁ ଆଡ଼ମିନ୍ ଅଛି। 70ରୁ 80 ମେମ୍ବର ସେଠାରେ ଯୋଡ଼ିଛନ୍ତି ଏବଂ ଆପଣମାନଙ୍କ ଜରିଆରେ ଧନ୍ୟବାଦ ଦେବି ମୋ ଛାତ୍ରମାନଙ୍କୁ, ଯେଉଁମାନେ ମୋତେ ସହଯୋଗର ହାତ ବଢ଼େଇଛନ୍ତି, ଦୀର୍ଘ 4 ମାସ ଧରି ହାତ ବଢ଼େଇଛନ୍ତି, ତାଙ୍କୁ ବି ବହୁତ ଧନ୍ୟବାଦ ଯେଉଁମାନେ କି ମୋତେ ସହଯୋଗର ହାତ ବଢ଼େଇଛନ୍ତି। ଭଦ୍ରକରୁ ସରୋଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ଜିଲ୍ଲାରୁ ଚିହ୍ନଟ ହେଲେ ଆଉ 58 ନୂଆ ଆକ୍ରାନ୍ତ, ସେମାନଙ୍କ ମଧ୍ୟରେ ମାତ୍ର ଜଣେ ଆକ୍ରାନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଥିବା ବେଳେ 57 ଜଣ ସ୍ଥାନୀୟ ଆକ୍ରାନ୍ତ। ଏହି ଚିହ୍ନଟ ଆକ୍ରାନ୍ତଙ୍କ ପରେ ଜିଲ୍ଲାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 900 ପାର ହୋଇ 915 ହୋଇଛି। ଜିଲ୍ଲାର ମୋଟ 22,353 ନମୁନା ପରୀକ୍ଷା ପରେ ଏହି ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ 653 ଜଣ ମଧ୍ୟ ସୁସ୍ଥ ହୋଇସାରିଛନ୍ତି। ଏବେ ସକ୍ରିୟ ଆକ୍ରାନ୍ତ 258 ଜଣ ଅଛନ୍ତି। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଚିହ୍ନଟ ଜଣେ ଆକ୍ରାନ୍ତ ହେଲେ ତହିଡ଼ି ବ୍ଲକ ଗୁଆମାଳ ପଞ୍ଚାୟତ ଆଉପାଳ ଗ୍ରାମର ଏବଂ ସେ ସାଉଦି ଆରବରୁ ଆସି କ୍ୱାରେଣ୍ଟାଇନ୍ରେ ଥିଲେ। ତାଙ୍କ ବ୍ୟତୀତ ଲୋକାଲ କଣ୍ଟାକ୍ଟ ଭାବେ ବନ୍ତ ବ୍ଲକ ଆଗରପଡ଼ାରେ ଜଣେ, ସେ ଭୁବନେଶ୍ୱର କ୍ରିମ୍ସରେ ଚିକିତ୍ସାଧୀନ, ଜଣେ ଧାମନଗର ବ୍ଲକ ପଳିକିରି ଗ୍ରାମର,
ସେ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଚିକିତ୍ସାଧୀନ ଥାଇ ପଜିଟିଭ ଭାବେ ଚିହ୍ନଟ ହୋଇଛନ୍ତି। ବାକି ଅନ୍ୟମାନଙ୍କ ମଧ୍ୟରେ ଭଦ୍ରକ ପୌରପାଳିକାର 9 ନମ୍ବର ୱାର୍ଡର ବାଗୁରାଇ ଗ୍ରାମରୁ 3 ଜଣ, 18 ନମ୍ବର ୱାର୍ଡ ଚନ୍ଦନ ବଜାରରୁ ଜଣେ, ସରକାର ନଗରରୁ ଜଣେ, ଡାହାଣୀ ଗଡ଼ିଆରୁ ଜଣେ, ମଠ ସାହିରୁ ଜଣେ, ବାଇପାସରୁ 2 ଜଣ, 8 ନମ୍ବର ୱାର୍ଡ ତେନ୍ତୁଳାଇ ଗ୍ରାମରୁ ଜଣେ, 7 ନମ୍ବର ୱାର୍ଡ ଗବସାହିରୁ ଜଣେ, କୁଆଁସ ଗ୍ରାମରୁ ଜଣେ ଚିହ୍ନଟ ହୋଇଛନ୍ତି। ବନ୍ତ ବ୍ଲକ କାଣ୍ଡବା ଗ୍ରାମରୁ 20 ଜଣ, ଚାରିଗାଁ ଗ୍ରାମରୁ ଜଣେ, ସଖିପାଟଣା ଗ୍ରାମରୁ ଜଣେ, ବନ୍ତ ଗ୍ରାମରୁ 2 ଜଣ, କୁମ୍ଭକରାଳ ଗ୍ରାମରୁ 4 ଜଣ, ତିହିଡ଼ି ବ୍ଲକ ପାଳିଆବିନ୍ଧା ଗ୍ରାମରୁ ଜଣେ, ଭାଟପଡ଼ା ତିହିଡ଼ି ଗ୍ରାମରୁ ଜଣେ, ଭଦ୍ରକ ବ୍ଲକ ରାଜଳିବିନ୍ଧା ଗ୍ରାମରୁ ଜଣେ, ଲାଙ୍ଗୁଡ଼ି ଗ୍ରାମରୁ ଜଣେ, ଓଲଙ୍ଗ ଗ୍ରାମରୁ ଜଣେ, କେଦାରପୁର ହରିଶଙ୍କରପୁର ଗ୍ରାମରୁ 2 ଜଣ, କାଉପୁର ଏଡ଼ାଦେଇପୁର ଗ୍ରାମରୁ ଜଣେ, ସାବରଙ୍ଗ ଗ୍ରାମରୁ 2 ଜଣ, କଡ଼ବରୁଆ ଗ୍ରାମରୁ ଜଣେ, ଖଣ୍ଡତଡ଼ା ପଞ୍ଚାୟତ ବିଜେ ଗଙ୍ଗାଧରପୁର ଗ୍ରାମରୁ ଜଣେ, ରାହାଞ୍ଚ ଅସୁରା ଗ୍ରାମରୁ ଜଣେ, ବାରିକ ଛକରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହିସବୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଭଦ୍ରକରୁ ସରୋଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଖବର ଆଜିରକୁ ଏଇଠି ରଖୁଛୁ। ନମସ୍କାର।